ଦେଖନ୍ତୁ ମଣିଷ ଦୁଇଟି ଜିନିଷ ମଣିଷକୁ ସାଧାରଣତଃ ଗୋଟେ ଭଲ ପୋଜିସନ୍କୁ ନେଇ ଆସିପାରେ। ଗୋଟେ ହେଉଛି ମଣିଷର ସତ୍ୟନିଷ୍ଠା ଅନେଷ୍ଟି, ଆଉ ଗୋଟେ ହେଉଛି ମଣିଷର ହାଇ ଥଟ୍, ଉଚ୍ଚ ଚିନ୍ତାଧାରା। ଯଦି ମଣିଷର ଅନେଷ୍ଟି ଆଉ ହାଇ ଥଟ୍ ରହୁଛି, ହାଇ ଏଷ୍ଟିମେସନ୍ ଅଫ୍ ମାଇଣ୍ଡ ରହୁଛି, ମଣିଷ ଉପରକୁ ଡେଫିନେଟଲି ଯାଇପାରିବ। ଅକ୍ଷମତାଟା ତା ପାଇଁ ଗୋଟେ ବାଧା ହୋଇକି ରହିବନି, ଏ କଥାଟା ମୁଁ ବିଶ୍ୱାସ କରେ। ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ କର୍ତ୍ତୃପକ୍ଷଙ୍କ ବିରୋଧରେ, ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସବୁ ଜିଲ୍ଲାର କଲେକ୍ଟରମାନଙ୍କ ଏଗେନଷ୍ଟରେ ମୁଁ କେସ୍ ଲଢ଼ିଛି, ନିଜେ ନିଜେ ଲଢ଼ିଛି ବିଭିନ୍ନ ଅଦାଲତରେ, ବହୁତ କେସ୍ରେ ୱିନ୍ କରିଛି। ଏଇ ଓଡ଼ିଶା ପ୍ରଶାସନିକ ସେବା ଯେଉଁ ପରୀକ୍ଷା ଦେବା ପାଇଁ ଭିନ୍ନକ୍ଷମମାନଙ୍କୁ ସୁଯୋଗ ସୃଷ୍ଟି କରିବା, ଏଇଟା ଗୋଟେ କେସ୍। ଏମିତି ମୋର ଦେନ୍ 200 କେସେସ୍ ମୁଁ ଫାଇଟ୍ କରିଛି ମୋ ଲାଇଫ୍ରେ, ଆଉ ସେହି ସବୁ କେସ୍ ଗୁଡ଼ାକ ମୁଁ ନିଜେ ୱିନ୍ କରିଛି। ତେଣୁ ଏଇଥିରୁ ଗୋଟେ କଥା, ଯଦି ମଣିଷର ଲେଭେଲ୍ ଅଫ୍ କନଫିଡେନ୍ସ ରହୁଛି, ଅନେଷ୍ଟି ଇଣ୍ଟିଗ୍ରିଟି ରହୁଛି, ନିଶ୍ଚୟ ଆପଣ ଗୋଟେ ରେସ୍ପେକ୍ଟଫୁଲ୍ ପୋଜିସନ୍ରେ ପହଞ୍ଚିପାରିବେ ସୋସାଇଟିରେ। ଆକ୍ଚୁଆଲି ବହୁତ ଭଲ କଥା ରହିଛି, ଆମେ ନିଜେ ଯଦି ପରିବର୍ତ୍ତନ ସୂତ୍ରଧର ନ ହେଉ ତାହେଲେ ଆମକୁ କେହି ପରିବର୍ତ୍ତନ କରିପାରିବେନି। ତେଣୁ ଏ ଯେଉଁ ଆହ୍ୱାନ ସେମାନେ ଆଣିଛନ୍ତି, ୟେସ୍ ୱି କ୍ୟାନ୍ ର ଟିମ୍ ଅଫ୍ ଭଲେଣ୍ଟିୟର୍ସ, ଆମେ କେବଳ ଏପର୍ଯ୍ୟନ୍ତ ଓଡ଼ିଶାରେ ଭାବୁଥିଲୁ ଆମ ପାଇଁ ଆଉ ଜଣେ କିଏ ସ୍ୱପ୍ନ ଦେଖିବ, ସେହି ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଲାଗି ପଡ଼ିବୁ। ଏବେ ବି ଦ ଚେଞ୍ଜ ଆଟଲିଷ୍ଟ ଗୋଟେ ମେସେଜ୍ ଆଣିଛନ୍ତି ୟେସ୍ ୱି କ୍ୟାନ୍ କ୍ୟାମ୍ପେନ୍ ମାଧ୍ୟମରେ, ଯେ ଆମେ ଆମ ପାଇଁ ହିଁ ସ୍ୱପ୍ନ ଦେଖିବାକୁ ପଡ଼ିବ, ଆଉ ସେ ସ୍ୱପ୍ନକୁ ଆମକୁ ସାକାର କରିବାକୁ ପଡ଼ିବ। ଆଉ ପ୍ରତ୍ୟେକଙ୍କର ସ୍ୱପ୍ନ ଦେଖିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ପ୍ରତ୍ୟେକ ଭଲ ଭଲ ସ୍ୱପ୍ନ ଦେଖିପାରିବେ, ମିଠା ମିଠା ସ୍ୱପ୍ନ ଦେଖିପାରିବେ, ଆଉ ସେ ମିଠା ସ୍ୱପ୍ନକୁ ସାକାର କରି ଅନେକ ଲୋକଙ୍କ ଜୀବନରେ ମିଠା ଭରିଦେଇପାରିବେ, ମଧୁରତା ଭରିଦେଇପାରିବେ। ଏଇ ଗୁଡ଼ ମେସେଜ୍ ସହିତ ସେମାନେ ଯେଉଁ ଆଗେଇ ଆସିଛନ୍ତି, ୟେସ୍ ୱି କ୍ୟାନ୍ ଶିଶିର ବାବୁ, ଅନିଲ ବାବୁ ଆଉ ତାଙ୍କର ଟିମ୍ ଅଫ୍ ଭଲେଣ୍ଟିୟର୍ସ, ଆଉ ତାଙ୍କର ପ୍ରଚ୍ଛଦ ପଟରେ ଯେଉଁମାନେ ପ୍ରେରଣା ଦେଉଛନ୍ତି, ମୁଁ ସମସ୍ତଙ୍କୁ ଡେଫିନେଟଲି ବହୁତ ବହୁତ କୃତଜ୍ଞତା ଜଣେଇବି, ସାଧୁବାଦ ଜଣେଇବି କି ଏତେ ନୋବଲ୍ ଏଫର୍ଟ ନେଇକି ଏତେ ପଜିଟିଭ୍ ମାଇଣ୍ଡସେଟ୍ ସହିତ ସେମାନେ କାମ କରିବା ଆରମ୍ଭ କରିଛନ୍ତି।